ଚେୟାରିଙ୍ଗ କମିଟିରେ ଆଲୋଚନା ହେଲା ଓଡ଼ିଶା ବିଷୟରେ ଏବଂ ଖାସ କରି କନ୍ଧମାଳ ଜିଲ୍ଲାରେ ଯେଉଁପରି ଭାବରେ ଆମ୍ବ ଟାକୁଆର ଯାଉ ଖାଇ ଦୁଇଟା ମହିଳାଙ୍କର ଦୁଇଜଣଙ୍କ ମୃତ୍ୟୁ ହୋଇଛି, ଦୁଇଜଣ କଟକ ସିଫ୍ଟ କରିଛନ୍ତି, ଅଧିକାଂଶ ମେଡ଼ିକାଲରେ ଅଛନ୍ତି, ତାର ଆଲୋଚନା ହେଲା ଏବଂ କଂଗ୍ରେସ ଦଳ ତାକୁ ବିରୋଧ କରିବ ଏବଂ ତାର ପ୍ରତିକାର କରିବା ପାଇଁ ଆମେ ଯିବୁ ଗ୍ରାଉଣ୍ଡ ଜିରୋକୁ ଏବଂ ଦଳକୁ ସଂଗଠିତ କରିବା ପାଇଁ ମଜବୁତ କରିବା ପାଇଁ ଯାହା ଦରକାର ତା ବିଷୟରେ ଆମେ ଆଲୋଚନା କରିଛୁ। ଏବଂ ତୃତୀୟ ଜିନିଷ ହେଲା, ଯେତେବେଳେ ସେ ଆସିଛନ୍ତି ଯେଉଁ ଉଦ୍ଦେଶ୍ୟ ପାଇଁ ସେ ବର୍ତ୍ତମାନ ଲୋକମାନଙ୍କୁ ଭେଟୁଛନ୍ତି, ତେଣୁ ପୁରା ସମୟର ଆଜି ଆବଶ୍ୟକତା ଥିଲା ତା ନିର୍ଯାସ ଏହା ବାହାରିଛି। ଷ୍ଟିଅରିଂ କମିଟିରେ ଯେଉଁମାନେ ଥିଲେ ସମସ୍ତଙ୍କୁ ସିନିୟରିଟି ଦୃଷ୍ଟିରୁ ବୟସ ଦୃଷ୍ଟିରୁ ପ୍ରାୟୋରିଟି ଦେଇକି ଡକା ହେଇଛି, ସେମାନେ ଆଲୋଚନା କରିଛନ୍ତି, ଅନ୍ୟମାନେ ଯାଉଛନ୍ତି ଆଲୋଚନା କରିବା ପାଇଁ, ଅନ୍ୟମାନେ ଆଉ ଜିଲ୍ଲା ସଭାପତି ଆଉ ଯେଉଁ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ କ୍ୟାଣ୍ଡିଡେଟ୍ ହୋଇଥିଲେ, ଯେଉଁମାନେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଯେଉଁମାନେ ବିଭିନ୍ନ ସାମ୍ମୁଖ୍ୟର ମୁଖ୍ୟ ଅଛନ୍ତି ଅପେକ୍ଷା କରିଛନ୍ତି, ତାଙ୍କୁ ଭେଟିବେ ଆଜି ରାତି 8ଟା ହଉ 9ଟା ହଉ 10ଟା ହଉ। ସମସ୍ତଙ୍କ ଭିତରେ ଜୋଶ ଅଛି, ଯେହେତୁ ପ୍ରହରୀମାନେ ଆସିଛନ୍ତି, ଅବଜର୍ଭର ଆସିଛନ୍ତି, କଂଗ୍ରେସ ଗୋଟେ ନୂଆ ଦିଶାରେ ଯିବ, ଅପେକ୍ଷାର ଅନ୍ତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। 1-to-1 ହେଉଥିଲା, ଷ୍ଟିଅରିଂ କମିଟି ସହିତ ଏକାଠି ବସି ସମୁଚ୍ଚୟ ଓଡ଼ିଶା ଉପରେ ଆଲୋଚନା ହୋଇଛି ଏବଂ ଅପେକ୍ଷା କରିବା। ଦେଖନ୍ତୁ, ଇଏ ତ ଭିତରେ ପଶିକି କାମ ଚାଲିଛି, ତା ଭିତରେ କାହିଁ ଆଲୋଚନା କରିବା। ଆଉ ଯାହା ସେ ଭିତରେ ନେଲେ, ମୁଁ ଯଦି ଆପଣଙ୍କୁ କହିବି ସାମ୍ନାରେ ଟେବୁଲ ଉପରେ ଟିଭି ଆଗରେ, ତାହେଲେ ସେ କାହିଁ 1-to-1 ଡାକି ଭିତରେ କଥା ହେଉଛନ୍ତି, ଏ ତ ସାମ୍ନାରେ କହିଦେଇଥାନ୍ତେ କ'ଣ ହେଉଛି। ସେ ଯାହା ପ୍ରସ୍ତାବ ଦେବା କଥା, ଆଲୋଚନା ହେବା କଥା, ରୁମ୍ ଭିତରେ ବନ୍ଦ କଠରେ ଭିତରେ ଆଲୋଚନା ହୋଇଛି, ତେଣୁ ତା ବିଷୟରେ ଆମେ ଏଠି ଆଲୋଚନା କରିବା ଠିକ୍ ହେବ ନାହିଁ। ଯାହା ଷ୍ଟିଅରିଂ କମିଟିରେ ରିଜଲ୍ୟୁସନ୍ ହେଲା କନ୍ଧମାଳ ଉପରେ, ମୁଁ ତାକୁ ଆପଣଙ୍କୁ ସାମ୍ନା ରଖିଲି। ଆଜି ତ ସମସ୍ତଙ୍କୁ ଭେଟିବେ, ପୁଣି କାଲି ସକାଳେ ବୋଧେ ସେ ହୋଟେଲରେ ତାକୁ କାହାକୁ ଡାକି ଯଦି ଚାହିଁବେ ଆଲୋଚନା କରିବା ପାଇଁ କରିବେ, ଏବଂ ପୁଣି ଏମାନେ ଯିବା ପରେ ଦିଲ୍ଲୀ ଆଇସି ସେ ନିଷ୍ପତ୍ତି ନେବ। ଆପଣ ଯେତେବେଳେ ସରିଯିବ ଆମେ ତାଙ୍କୁ ପଚାରିବା, ତାପରେ ଆପଣ ତାଙ୍କଠୁ ଉତ୍ତର ପାଇବେ।